ओम जगन्नाथाय नमो नमः। जगन्नाथ स्वामी नयन पथगामी भव तुमे। जगन्नाथ स्वामी नयन पथगामी भव तुमे। चलतु ना 22 पाहाच अतिक्रम कला परे आमे जिबा रत्नसिंहासन निकटको। रत्नसिंहासन प्रकृतरे रत्ନରେ निर्मित ହୋଇନାହିଁ। ଏହା ଏକ ମହାନ ଦିବ୍ୟ ବେଦୀ ଯାହା କଳା ମୁଗୁନି ପ୍ରସ୍ତରରେ ନିର୍ମିତ। ତାର ଆଉ ଏକ ନାମ ହେଉଛି ଅନ୍ତର୍ବେଦୀ। ଶୁଦ୍ଧ ପୂତ ପବିତ୍ର ଅନ୍ତର୍ବେଦୀ ଭଗବାନଙ୍କର ହୃଦୟ ସଦୃଶ୍ୟ। ତାର ଲୌକିକ ଉପମା ହେଉଛି ରତ୍ନ। ରତ୍ନସିଂହାସନ ନାନାବିଧ ସୁନ୍ଦର କାର୍ଯ୍ୟରେ ସୁଶୋଭିତ। ରାଜା ରାଜପୁରୁଷ ଓ ସାଧୁସନ୍ଥ ମାନଙ୍କ ବିଗ୍ରହ ଓ ଓଡ଼ିଆ ଶିଳାଲିପି ଖୋଦିତ ହୋଇଅଛି। ଏହି ସିଂହାସନରେ ବିରାଜମାନ କରିଛନ୍ତି ବଡ଼ ଠାକୁର ବଳଭଦ୍ର, ଦେବୀ ସୁଭଦ୍ରେ, ଶଶି ସୂର୍ଯ୍ୟ ନେତ୍ର କଳାବଦନ ଶ୍ରୀ ଜଗନ୍ନାଥ, ସୁଦର୍ଶନଙ୍କର ଦାରୁ ନିର୍ମିତ ବିଗ୍ରହ ବିରାଜମାନ କରିଛନ୍ତି। ତାଙ୍କ ନିକଟରେ ମାଧବ, ଲକ୍ଷ୍ମୀ ଦେବୀ ଓ ଭୂଦେବୀ ବିଦ୍ୟମାନ। ମାଧବ ମୂର୍ତ୍ତି ଜଗନ୍ନାଥଙ୍କ ମୂର୍ତ୍ତିର ପ୍ରତିରୂପ। ଲକ୍ଷ୍ମୀ ଓ ଭୂଦେବୀ ଜଗନ୍ନାଥଙ୍କର ଉଭୟ ପାର୍ଶ୍ୱରେ ଅବସ୍ଥିତ। ପ୍ରଭୁ ମାଧବ ଜଗନ୍ନାଥଙ୍କ ବାମ ପାର୍ଶ୍ୱରେ ଟିକିଏ ପଛକୁ ରହିଛନ୍ତି। ରତ୍ନସିଂହାସନର ସମ୍ମୁଖ ଭାଗ ଭିତର ପୋଖରିଆ ଭାବରେ ନାମିତ। ଦେବତାମାନଙ୍କର ଅବକାଶ, ପୂଜା, ଧୂପ, ଆଳତି ଓ ଶୟନ ପ୍ରଭୃତି ବିଧି ଏଠାରେ ଅନୁଷ୍ଠିତ ହୁଏ। ଧୂପ ହେଲା ସମୟରେ ଏଠାରେ ମୁରୁଜ ପଡ଼ି ଭୋଗ ଲଗା ହୁଏ। ମୁରୁଜର ପରିସୀମା ମଧ୍ୟରେ ସ୍ଥାନିତ ଭୋଗ ମହାପ୍ରସାଦ ବୋଲି ମାନ୍ୟତା ପାଏ। ରତ୍ନସିଂହାସନକୁ ପରିକ୍ରମା କରିବା ପାଇଁ ଏକ ସଂକୀର୍ଣ୍ଣ ମାର୍ଗ ଅଛି। ସାହାଣ ମେଲା ସମୟରେ ଭକ୍ତମାନେ ଏହି ମାର୍ଗରେ ରତ୍ନସିଂହାସନକୁ ପରିକ୍ରମା କରନ୍ତି। ଏହି ଦ୍ୱାରରେ ନବଗ୍ରହ ମୂର୍ତ୍ତି ଖୋଦନ କରାଯାଇଅଛି। ଏହି ବିମାନ ଦିଅଁ ମାନେ ପୂର୍ବ ଆଡ଼କୁ ମୁଖ କରି ରହିଛନ୍ତି। କଳାହାଟ ଦ୍ୱାର ଓ ବିମାନ ମଧ୍ୟ ପୂର୍ବମୁଖୀ। ଚତୁର୍ଦ୍ଧା ମୂର୍ତ୍ତି ଚତୁର୍ବିଧାର ଅର୍ଥ ଚତୁର୍ବିଧା, ଚାରିଗୋଟି ଆକୃତିର ଚାରିଗୋଟି ମୂର୍ତ୍ତି। ଚତୁର୍ଦ୍ଧା କହିଲେ ଜଣଙ୍କର ଚାରୋଟି ରୂପ। ଜଗନ୍ନାଥଙ୍କର ହିଁ ଏହି ଚାରୋଟି ରୂପ। ମହାପ୍ରଭୁ ଜଗନ୍ନାଥ ସ୍ୱୟଂ ପରଂବ୍ରହ୍ମ। ପରଂବ୍ରହ୍ମର ଜୀବ ସ୍ୱରୂପ ହେଉଛନ୍ତି ବଳଭଦ୍ର, ସୁଭଦ୍ରା ହେଉଛନ୍ତି ମା ଯୋଗମେୟ ରୂପ, ସୁଦର୍ଶନ ହେଉଛନ୍ତି କାଳର ରୂପ। ଶ୍ରୀ ଜଗନ୍ନାଥଙ୍କର ଅଛି ଆଖି କିନ୍ତୁ ପତା ନାହିଁ। ସର୍ବାଙ୍ଗରେ ପ୍ରଭୁ ଭରପୁର କିନ୍ତୁ କାନ ନାହିଁ। ନାସା ରହିଅଛି କିନ୍ତୁ ସେଥିରେ ଛିଦ୍ର ନାହିଁ। ରଙ୍ଗା ଅଧର ସୁଶୋଭିତ କିନ୍ତୁ ସେଥିରେ ପାଟି କିମ୍ବା ଜିହ୍ୱା ନାହିଁ। ବଳିଆର ଭୁଜ ମହାବାହୁଙ୍କର ହାତ ପ୍ରସରି ଆସିଛି କିନ୍ତୁ ସେ ହାତରେ ଆଙ୍ଗୁଠି ନାହିଁ। ପ୍ରତୀକାତ୍ମକ ବିଗ୍ରହ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ସମସ୍ତ ଇନ୍ଦ୍ରିୟରେ ପ୍ରଭୁ ପରିପୂର୍ଣ୍ଣ କିନ୍ତୁ ସେ ଇନ୍ଦ୍ରିୟମାନେ ଅପୂର୍ଣ୍ଣ। କାନ, ଆଖି, ନାକ ଓ ଚର୍ମ, ଜିହ୍ୱା ହେଉଛନ୍ତି ପଞ୍ଚ ଇନ୍ଦ୍ରିୟ। ମହାପ୍ରଭୁ କାନ ନଥାଇ ଶୁଣନ୍ତି, ହସ୍ତ ନଥାଇ ସ୍ପର୍ଶ କରନ୍ତି, ପଲକହୀନ ଚକାନୟନରେ ଦର୍ଶନ କରନ୍ତି, ଜିହ୍ୱା ନଥିଲେ ବି ସେ ଆନନ୍ଦରେ ରସ ଆସ୍ୱାଦନ କରନ୍ତି, ନାସା ନଥିଲେ ମଧ୍ୟ ସୁଗନ୍ଧକୁ ଆଘ୍ରାଣ କରିପାରନ୍ତି। ତାଙ୍କର ଅନୁପମ ସୌନ୍ଦର୍ଯ୍ୟକୁ ସନ୍ଦର୍ଶନ କରି ଭକ୍ତ କହେ, ଆଉ କିଏ ସରିକି ନୀଳାଦ୍ରି କେଶରିକି। ହେ ପ୍ରଭୁ ଚକାନୟନ ଶଶି ସୂର୍ଯ୍ୟ ନେତ୍ର, ତୁମ ଚରଣରେ କୋଟି ଦଣ୍ଡବତ ପ୍ରଭୁ। ଆଜି ଏତିକି, ପୁଣି ଆଗାମୀ ଦିନରେ ଅନୁରୋଧ, ଯଦି ଆପଣଙ୍କୁ ଏହି ପ୍ରଭୁଙ୍କର କଥା ଭଲ ଲାଗୁଥାଏ
ଆଉ ଆପଣ ପ୍ରଥମ ଦେଖୁଥାନ୍ତି ନିଶ୍ଚିନ୍ତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମତାମତ ମଧ୍ୟ ନିଶ୍ଚୟ ଦିଅନ୍ତୁ। ନମସ୍କାର, ଧନ୍ୟବାଦ।